ଖୋର୍ଦ୍ଧା ଜିଲ୍ଲା କୁସୁମାଟି ଗ୍ରାମରେ 2019 ଶେଷ ଆଡ଼କୁ ପଞ୍ଚାୟତ ଅଫିସଠାରୁ ମଙ୍ଗଳା ମନ୍ଦିର ପର୍ଯ୍ୟନ୍ତ ବନୀକରଣ କାର୍ଯ୍ୟ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ଅର୍ଥବ୍ୟୟ ବରାଦରେ ମୂର୍ତ୍ତିକା ସଂରକ୍ଷଣ ବିଭାଗର ତତ୍ତ୍ୱାବଧାନରେ କରାଗଲା ଚାରାରୋପଣ, ଫଳକବି ଲଗାଯାଇଥିଲା। ମାତ୍ର ଦେଖିବାକୁ ମିଳିଥିଲା କିଛି ହାତଗଣତି ଗଛ। ଗଛ ଲଗାକୁ ନେଇ ଗ୍ରାମବାସୀଙ୍କ ସନ୍ଦେହ ହେବାରୁ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମଗାଯାଇଥିଲା। ତଥ୍ୟ ଆସିବା ପରେ ସାମ୍ନାକୁ ଆସିଥିଲା ସାଂଘାତିକ ସତ। ରାସ୍ତାର ଉଭୟ ପାର୍ଶ୍ୱରେ 1100 ମିଶ୍ରିତ ଜାମୁ, ନିମ୍ବ, ଛତିଆନା ଏବଂ କୃଷ୍ଣଚୂଡ଼ା ପ୍ରଭୃତି ଚାରାରୋପଣ କରାଯାଇଥିବାର ସୂଚନା ରହିଛି। ଏ ବାବଦରେ ଖର୍ଚ୍ଚ ହୋଇଛି 483,000 ଟଙ୍କା। ବର୍ତ୍ତମାନ ସ୍ଥିତିରେ ଗଛ ନାହିଁ, ବନୀକରଣ ଦେଖିବାକୁ ମିଳୁନି, ଖାଲି ଫଳକରେ ସୀମିତ ହୋଇ ରହିଛି ବନୀକରଣ। 1100 ଗଛ ଲଗାଇ ବିଲ୍ ହୋଇଛି। ନଡ଼ିଆ ଗଛ ଚାରା ଉପରେ ଯେତିକି ଦୁର୍ନୀତି ହେଇଛି, ମୁଁ କିଛି RTI ମାଗିଥିଲି। ଆଉ ସେ ଯେଉଁ ଅନ୍ୟାନ୍ୟ ରାସ୍ତା କଡ଼ରେ ଯେତିକି ସବୁ ମାନେ ଗଛର ଯେଉଁ ସବୁ ଦୁର୍ନୀତି ହେଇଛି, ତେଣୁ ଲକ୍ଷ ଲକ୍ଷ ଟଙ୍କା ବହୁତ ଦୁର୍ନୀତି ହେଇଛି, ତେଣୁ ସେ ବାବଦରେ ମୁଁ ଚାହୁଁଛି କିଛି ତଦନ୍ତ ହେଉ। 1100 ଗଛ ଲଗାଇକି ବିଲ୍ ବଟକା କରିଛନ୍ତି, ବହୁତ ଦୁର୍ନୀତି କରିଛନ୍ତି। ଗଛ ନାହିଁ, ଗଛର ସୁରକ୍ଷା ବି ନାହିଁ, ବତା ଦେବା କଥା, ନେଟ୍ ଦେବା କଥା, କିଛି ନାହିଁ। ଆଉ ଗଛ ବି 50-60 ବଞ୍ଚିଥିବ ଗଛ ବିଲ୍କୁ ନେଇ। ୟାକୁ ଆମେ ଭିଜିଲାନ୍ସ ତଦନ୍ତ କରିବା ପାଇଁ ଦାବି କରୁଛୁ, ନହେଲେ ଆମେ ଆମର ଅନ୍ୱେଷଣ କରିବୁ। JCB ଦ୍ୱାରା ଖୋଳା ହେଇ ଏ ଗଛ ପୋତା ଯାଇଛି। ସରକାରୀ ନିୟମ ଅନୁସାରେ ତାଙ୍କର ଯେଉଁ ଟେକ୍ନିସିଆନ୍ ଯେଉଁ ପ୍ରଣାଳୀରେ ଗଛ ଲାଗିବା କଥା, ସେଭଳି ପ୍ରଣାଳୀରେ ଗଛ ଲାଗିନାହିଁ। ତେଣୁ ଏଥିରୁ ଅନୁମାନ କରାଯାଉଛି ଯେଉଁ 4,77,000 ଟଙ୍କା ସେ ଖର୍ଚ୍ଚ କରିଛନ୍ତି, ସମ୍ପୂର୍ଣ୍ଣ ଭାବରେ 4,00,000 ଟଙ୍କାକୁ ହଡ଼ପ କରିଦିଆଯାଇଛି। ଏହା ବ୍ୟତୀତ ଗ୍ରାମରେ ଏକାଧିକ ପୋଖରୀ ଥାଇ ପାଣି 5 କିଲୋମିଟର ଦୂରରୁ ଗୁହା ହୋଇଥିବା ବିଲ୍ରେ ଉଲ୍ଲେଖ ରହିଛି। ଏଭଳି ଅନେକ କାର୍ଯ୍ୟରେ ଦୁର୍ନୀତି ହୋଇଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି, କିନ୍ତୁ ସରପଞ୍ଚ କହିଛନ୍ତି ଭିନ୍ନ କଥା। 700-800 ଗଛ ଥିବା ସେ ଯୁକ୍ତି ବାଢ଼ିଛନ୍ତି, ପୁଣି କହୁଛନ୍ତି କିଛି ଅସାମାଜିକ ଲୋକ ଗଛ ଉପାଡ଼ି ଦେଇଛନ୍ତି। ଇନକ୍ୱାରୀ ହଉ ଠିକ୍ ଭାବରେ, ଭିଜିଲାନ୍ସ ଇନକ୍ୱାରୀ କରି ଆଉ ଠିକ୍ ସତ୍ୟ ଜିନିଷଟା ଆସୁ ବାହାରକୁ। ଏତେ ଟଙ୍କାର ଗଛ ଲାଗିଛି କିନ୍ତୁ ଗଛ ଏତେ ତ ନାହିଁ, ଏ କମ୍ ପଇସାକୁ ମାନେ ଅଫିସିଆଲି ଲୋକ ଆଧିରେ ଅଛନ୍ତି, ବିଲ୍ ପତ୍ର କରି ସବୁ ଆମ ଗାଁକୁ ହରିଲୁଟ୍ କରିଛନ୍ତି। ଆମର ଦାବି ହେଉଛି ତଦନ୍ତ କରାଯାଇ ଠିକ୍ ଜିନିଷଟା ସାମ୍ନାକୁ ଆସୁ ନାହିଁ। ଆମେ ଏଇ କୁସୁମାଟି ଛଣର ଗ୍ରାମବାସୀମାନଙ୍କ ସହଯୋଗରେ ସେ ବର୍ତ୍ତମାନ ସବୁ ତ ଗଛ ବଞ୍ଚିଆ ହୋଇକି ଅଛି, ସେମାନେ ତାଙ୍କ ହାତରୁ ବର୍ତ୍ତମାନ ପାଣି ଦେଉଛନ୍ତି, ତାଙ୍କ ହାତରୁ ବାଡ଼ ପୂଜା କରୁଛନ୍ତି, କିନ୍ତୁ କିଛି ଦୁର୍ବୃତ୍ତ ଏଇ ଛଣହର କୁସୁମାଟି ଗାଁର ସେମାନେ ଗଛ ଉପାଡ଼ିକି ଭୋରୁ ଭୋରୁ ଫଟୋ ଉଠେଇକି ତାକୁ ଗଛ କି ଉପାଡ଼ିଦେଲା ବୋଲି, କିନ୍ତୁ ବହୁତ ଘାତ ପ୍ରତିଘାତ ସହି ଏ କୁସୁମାଟି ଛଣର ଗ୍ରାମବାସୀମାନେ ଆଜି ରୋଡ଼ କରରେ 700-800 ଗଛ ଏବେ ବି ବଞ୍ଚିକି ଅଛି। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି ଲିଖିତ ଅଭିଯୋଗ ଆସିଲେ ତଦନ୍ତ କରାଯିବ। ଏ ବିଷୟରେ ତ ମୁଁ ବର୍ତ୍ତମାନ ଆପଣଙ୍କଠୁ ଶୁଣୁଛି, ଯଦି ଅଛି ଲୋକଙ୍କର ଦରଖାସ୍ତ ମୁଁ ପାଇଲେ ନିଶ୍ଚିତ ଭାବରେ ଆଉ ଗୋଟେ ତଦନ୍ତ କରାଇବୁ। ଗଛ ଲାଗିଥିବା ଦର୍ଶାଇ ବିଲ୍ ହେଉଛି, କିନ୍ତୁ ବାସ୍ତବତା କିଛି ଅଲଗା। ଏବେ ଗ୍ରାମବାସୀଙ୍କ ଦାବି ଏହି ଘଟଣାର ତୁରନ୍ତ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଖୋର୍ଦ୍ଧାରୁ ସଂଗ୍ରାମ କେଶରୀ ମଲ୍ଲିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।